ମାଲକାନଗିରି ଜିଲ୍ଲା ସଦର ମହକୁମା ସଂସ୍କୃତି ଭବନ ଠାରେ ରବିବାର ସକାଳ 10ଟା ସମୟରେ ଓଡ଼ିଶା ଅଣ ଗେଜେଟେଡ୍ ବନସେବା ସଂଘର ପକ୍ଷରୁ ଅଷ୍ଟମ ଦ୍ୱିବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ପ୍ରତାପ କୋଟାପଲ୍ଲୀ ଆଇଏଫ୍ଏସ୍ ବିଭାଗୀୟ ବନ ଅଧିକାରୀ, ମାଲକାନଗିରି ମୁଖ୍ୟ ବକ୍ତା ଶ୍ରୀ ଜଗବନ୍ଧୁ ପାତ୍ର, ରାଜ୍ୟ ସଭାପତି ଓଏନ୍ଜିଏଫ୍ଏସ୍ଏ ଓଡ଼ିଶା, ସମ୍ମାନିତ ଅତିଥି ଶ୍ରୀ କନ୍ଦନ ସିଂ ଓଏଫ୍ଏସ୍ ମାଲକାନଗିରି, ସମ୍ମାନିତ ଅତିଥି ଶ୍ରୀ ଭବାନୀ ଶଙ୍କର ପରିଚା, ରାଜ୍ୟ ଉପସଭାପତି ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ, ରାଜ୍ୟ ଯୁଗ୍ମ ସଚିବ ଶ୍ରୀ ସନ୍ତୋଷ କୁମାର ବିଶ୍ୱତ ରତ୍ନା, ରାଜ୍ୟ ସହାୟକ ସଚିବ ଓଏନ୍ଜିଏଫ୍ଏସ୍ଏ ଉତ୍କଳ ସାମ୍ବାଦିକ ସଂଘ ସଭାପତି ଶ୍ରୀ ଦୁର୍ଯ୍ୟୋଧନ ପାତ୍ର, ମାଲକାନଗିରି ଜିଲ୍ଲା ସଭାପତି ଶ୍ରୀ ତପନ କୁମାର ସାହା ରହିଥିଲେ। ଆଜିର ଏହି କାର୍ଯ୍ୟକ୍ରମଟି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥିମାନଙ୍କୁ ଫୁଲ ତୋଡ଼ା ଦେଇ ମଞ୍ଚକୁ ସ୍ୱାଗତ କରାଯାଇଥିଲା। ଏହାପରେ ମାଲକାନଗିରି ଜିଲ୍ଲାର ସମ୍ପାଦକ ଶ୍ରୀ ସରୋଜ କୁମାର ସ୍ୱାଇଁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଫଳ ରୂପେ ପରିଚାଳନା ମଧ୍ୟ କରିଥିଲେ। ମାଲକାନଗିରି ଜିଲ୍ଲା ସଭାପତି ଶ୍ରୀ ତପନ କୁମାର ସାହା ନିଜ ଅଭିଭାଷଣରେ କହିଥିଲେ ଯେ ଜିଲ୍ଲାରେ ସଂରକ୍ଷିତ ଜଙ୍ଗଲ 352 ବର୍ଗ କିମି ରହିଥିବା ବେଳେ ଅନ୍ୟାନ୍ୟ ଭାବେ ପ୍ରାୟ 1500 ବର୍ଗ କିମିରୁ ଉର୍ଦ୍ଧ ଜଙ୍ଗଲ ରହିଛି। ମାଲକାନଗିରି ବନଖଣ୍ଡର 57ଟି ଖାଲି ଥିବା ପଦବୀ ପୂରଣ ଏବଂ ବନରକ୍ଷୀଙ୍କୁ ନିଆଁ ଲିଭାଇବା ପାଇଁ ଉନ୍ନତ ମାନର ଯନ୍ତ୍ର, ଉନ୍ନତ ଧରଣର ମୋବାଇଲ, କମ୍ପ୍ୟୁଟର ଦେବା ସହ ବିଭିନ୍ନ ଡିମାଣ୍ଡ ପୂରଣ କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନ ବିଭାଗ କର୍ମଚାରୀ ସହ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ମେଘା ଟିଭି।